ଫୁଲ ବିଷୟରେ କେଉଁମାନେ ଜାଣିଛନ୍ତି କି, ଏ ଫୁଲର ନାଁ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ରିପ୍ଲାଏ ଦେବେ। ମୁଁ ତ ଏ ଫୁଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ଗଛଟା ଲଗାଯାଇଥିଲା କିନ୍ତୁ ଫୁଲ ଫୁଟି ନଥିଲା। ଆଜି ଫାର୍ଷ୍ଟ ଥର ପାଇଁ ଫୁଲ ଫୁଟିଛି। ଆଉ ବହୁତ ଲେଟ୍ରେ ବି ଫୁଲଟା ଫୁଟେ, ପୁରା ଖରା ନହେଲେ ଫୁଟେନି। 10:30, 11ଟା ବେଳକୁ ହିଁ ଫୁଲଟା ଫୁଟେ। ଆଉ ଏହାର ବାସ୍ନାଟା ବି ବହୁତ ସୁନ୍ଦର, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆପଣ ସବୁ ଜାଣିପାରୁଥିବେ। ବହୁତ ସାରା ଫୁଲ ବି ଆମେ ତୋଳି ଆଣିଲୁ ପୂଜା ପାଇଁ। ଆଉ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓରେ କହିଥିଲି, ସେତେବେଳେ ଯେଉଁ ଭିଡ଼ିଓଟା କରିଥିଲି ସେତେବେଳେ ନାଗଚମ୍ପା ଗଛରେ ଜଷ୍ଟ ଟିକେ ଟିକେ ମାନେ କଢ଼ ଆସିଥିଲା, ଆଉ ଫୁଲ ବହୁତ ଦିନ ହେଲା ଫୁଟିଲାଣି, ହେଲେ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ପାଏନି। ତ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। କେତେ ସାରା ଫୁଲ ଫୁଟିଛି। ମୋର ଭିଡ଼ିଓ କ୍ଲିଅର୍ ଆସୁନି ବୋଲି ମୁଁ ସାଇଡ଼୍ରେ ଫଟୋ ବି ଦେଇଦେଉଛି, ଆପଣମାନେ ଦେଖିପାରିବେ। ବହୁତ ସାରା ଫୁଲ ଫୁଟିଛି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଗଛଟା ଲଗେଇବାର 25 ବର୍ଷ ପରେ ଯାଇ ଏବେ ଫୁଲ ଫୁଟିଲା। ତାମାନେ 25 ବର୍ଷ ଯାଏ ଏ ଗଛରେ କିଛି ବି ଫୁଲ ମାନେ ଫୁଟୁଥିଲାନି। 25 ବର୍ଷ ପରେ ଏ ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। धेनुमुद्रा महामुद्रा द्रव्यशुद्धि प्रकीर्तितः। ॐ धर्माय नमः, ज्ञानाय नमः, वैराग्याय नमः, ऐश्वर्याय नमः, ब्रह्मणे नमः। महासंस्कारणम् अग्निस्थापनम् प्रथमतः समिधस्थापनम्। ॐ समिधाग्निति मन्त्रस्य वनस्पति ऋषिः गाय। ଆଜି ଆମର ଶନି ମେଳା, ତ ନନା ଏବେ ପୂଜା କରୁଛନ୍ତି ଆଉ ମୁଁ ବସିକି ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା ଆଜି ଆଉ କ'ଣ କ'ଣ ସବୁ ହେଉଛି। ମୃତ୍ୟୁର୍ମୁଖୀ ଅମାମୃତ ସ୍ୱାହା ଶମ୍ଭ ସଦାଶିବାୟ ମହାରୁଦ୍ରାୟ ନମଃ। ଏଥର ବି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଲା ବେଳକୁ ଅଙ୍କଲଙ୍କର ଅଧା ଅଧି ରୋଷେଇ ପ୍ରାୟ ସରିଗଲାଣି। ମୁଁ ଭାବିଲି ହଉ ଚାଲ, ସବୁ ରୋଷେଇ ହେଇସାରିଲା ପରେ ଲାଷ୍ଟକୁ ଦେଖେଇବି। ହେଲେ ଏଠି ଖାଲି ପୁରୀ, ମିକ୍ସଚର୍ ଆଉ ବୁନ୍ଦିଆ ଅଛି, ଖଟା ଆଉ କ'ଣ କ'ଣ ସବୁ ସେ ନେଇକି ପଳେଇଲେଣି। ଆଉ ମୁଁ ବି ଏଠି କହିପାରିବିନି ଯେ ତୁମେ ଫେରେଇକି ଆଣ ଆଉ ମୁଁ ଭିଡ଼ିଓ ବନେଇବି ବୋଲି। କେହି ଜାଣିନାହାନ୍ତି ମୁଁ ଲୋକଙ୍କ ପଛପଟେ ବସିକି ଏମିତି ଭିଡ଼ିଓ କରୁଛି ବୋଲି।